ୱେଲକମ୍ ଟୁ ଇ କ୍ଲାସ୍ ଟ୍ୱେଣ୍ଟି ଟ୍ୱେଣ୍ଟି ଏଇ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତରେ ପାଠ ଆଠ ଏକ ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଅଭ୍ୟାସ କାର୍ଯ୍ୟ କରିବା ତମର କୋଶ୍ଚନ ନମ୍ବର ୱାନ୍ ଅଛି ଖାଲି ଘର ପୂରଣ କର ଏ ଘରରେ କ'ଣ ଦେଇଛି ସଂଖ୍ୟା ଦେଇଛି ସଂଖ୍ୟାର ନାମ ଦେଇଛି କିପରି ପଢ଼ିବା ଦେଇଛି କିପରି ପଢ଼ିବା ମାନେ କ'ଣ କମା ବ୍ୟବହାର କରି କେମିତି ପଢ଼ାଯାଏ ଆଉ ସଂଖ୍ୟାର ନାମ କ'ଣ ଯେମିତି ଏକ ଦଶ ଶହ ହଜାର ଲକ୍ଷ ତାହେଲେ প্ৰথম কণ হ'ব তিনি লক্ষ হাজাৰ অনচাছ ত'লে এইটো আমি কমা ব্যৱহাৰ কৰি পঢ়িবা কম ব্যৱহাৰ কলে কণ হ'ব কমা ব্যৱহাৰ কলে আমি ক'ত কমা দেৱা এই কমাই শুন পাখেৰে কাইনা তোমাৰ ডাণ পটৰু তিনিটা ঘৰ ঘুঞ্চকি ছি গোটেই কমা বসিব তাৰপৰা দুইটি লেখা ত'লে ক'ত বচিলা गोटे सुन पाखेर बसला पाँच मझिएर बसला तिन लक्ष सतावन हजार अनचास त लक्ष हजार चबिस 9 चबिस न लक्षे नजार अयुत घर कि म शून्य लेखे तिन हजार तिन तिन ले। हजार चबिस शून् लेखे चबिस दुई चार चबिस

तिनश पच्चिस तिन दुई पाँच तात शून्य चारि दुई पाँच त संख्याटी कन् हत चारि हजार तिन शिश त संख्यार नाम वितलक्ष चारिजार तिन शिस तेक्स्ट क्वेसन एक दस ହଜାର ଅଇତ ଲକ୍ଷ ତାହେଲେ ସଂଖ୍ୟା ନାମ କ'ଣ ହେବ ଆଠ ଲକ୍ଷ ଅଇତ ଘର ହଜାର ଘର କିଛି ଦେଇନାହିଁ ଶୂନ ଅଛି ମାନେ ତୁମେ ସାଇଲେଣ୍ଟ ରହିବ ତାହେଲେ ଆଠ ଲକ୍ଷ ଆଠଶହ ତିନି ସଂଖ୍ୟା ନାମ ହେଲା ତାହେଲେ କମା ବ୍ୟବହାର କରିକି ଲେଖିଲେ କ'ଣ ହେବ କମା ବ୍ୟବହାର କଲେ କ'ଣ ହେବ ଦେଖିବା ଆମେ ଆଠ ଲକ୍ଷ ଆଠଶହ ତିନି କମା ବ୍ୟବହାର କଲେ ବି ତୁମର ଆନ୍ସର୍ ସେୟା ହେବ ତାପରେ ଅଛି ଛଅ ଲକ୍ଷ ଚାରି ଅୟୁତ ପାଞ୍ଚ ହଜାର ସାତଶହ ଚଉବନ ତାହେଲେ ଛଅ ଲକ୍ଷ ଛଅ ଲକ୍ଷ ଚାରି ଅୟୁତ ଚାରି ଅୟୁତ ପାଞ୍ଚ ହଜାର ହଜାର ସ୍ଥାନରେ ପାଞ୍ଚ ଲେଖିଲେ ସାତଶହ ଚଉବନ ସାତ ପାଞ୍ଚ ଚାରି ତାହେଲେ ଏଇଟାକୁ ଆମେ କମା ବ୍ୟବହାର କରି କିପରି ପଢ଼ିବା ତିନୋଟି ଡାହାଣ ପଟରୁ ଗୋଟେ ଦୁଇଟା ତିନିଟା ସାରିଲେ ଏଇଠି କମା ଦେଲେ କମା ଦେଇ ସାରିବା ପରେ ତାପରେ দুইটি ছ গোটেই দুইটা ছয়লিছ হাজাৰ সাতশ চৌৱন কাইনা এইটাই আমাৰ লক্ষ্যকৰ এই দুইটাক আমি হাজাৰ ঘৰ ধৰ্ত আৰু এইটাই চৌৱন পিলা মানে তুমি যদি পূৰ্ব ভিডিঅ' দেখি নাহ কমাই কি ব্যৱহাৰ কৰা যায় ত'লে তুমি ভিডিঅ' দেখি পাৰিব যাফল কি ক'চ্চন নম্বৰ ৱান ভালভাৱে কৰি পাৰিব তাৰপৰা কোৱশ্চন নম্বৰ টু কোচ্চন নম্বৰ টু অঁ संख्या गुड़ी कमा, संख्या कु संख्या कमा दे लेख प्रत्येक संख्या संख्याक किपरि पढिब लेख त प्रत्येक संख्या को आगे कमा व्यवहार कि लेखिदेब केमि पढिबे देखि प्रथमटा त गरिदेछिदियो तिनटा छाडिक डाहाँपट्रु बसैदेले पचास हजार तिन सय एकचालिस पढि त गए दुईटा तिनटा छाडिले चार तिन मझिर बसैले কমা ত'লে তেয়জাৰ চাৰিশ ছপন পঢ়িবা তাৰপৰাট দেখ তিনিটা ছিটা ছিশ হাজাৰ পাঁচশ তাৰপৰা দেখ গোটেই দুইটা তিনিটা ছাৰিলে শূন্য আঠ মাজেৰে বসিলা কমা তাৰপৰা দুইটা শূন্য বসিলা কমা ত'লে ছাৰ ঘৰে কিছু নাই মানে শূন্য অঁ মানে চাইলেণ্ট ৰহিব আঠশ চৌত্ৰিশ ନେକ୍ସଟ୍ ଦେଖିବା ଗୋଟେ ଦୁଇଟା ତିନିଟା ଛାଡ଼ିଲେ ତାପରେ ଦୁଇଟି ଛାଡ଼ିଲେ ସାତ ଲକ୍ଷ ଛପନ ହଜାର ଶୂନ ଶୂନ ନଅ ଅଛି ମାନେ ନଅ ପଢ଼ିବ ସାତ ଲକ୍ଷ ଛପନ ହଜାର ନଅ ତା'ପରେ କୋଶ୍ଚନ ନମ୍ବର ଥ୍ରୀ ଦେଖ କୋଶ୍ଚନ ନମ୍ବର ଥ୍ରୀରେ ତୁମର ଅଛି ପ୍ରଶ୍ନ ତଳେ ଦିଆଯାଇଥିବା ସଂଖ୍ୟାରେ ମୁଣ୍ଡୁଳା ବୁଲା ଯାଇଥିବା ଅଙ୍କର ସ୍ଥାନୀୟମାନ ଲେଖ ଯେଉଁଠି ଗୋଲ ବୁଲାଯାଇଛି ତା'ର ସ୍ଥାନୀୟମାନ ଲେଖ ପ୍ରଥମେ ତିନିକୁ ଗୋଲ ବୁଲା ହୋଇଛି

ନେକ୍ସଟ୍ ଅଛି ଗୋଟେ ଏକ ଦଶ ଶହ ହଜାର ଅୟୁକ୍ତ ଲକ୍ଷ ଏକ ଲକ୍ଷ ସ୍ଥାନରେ ଅଛି ଏକ ଲକ୍ଷ ସମାନ ଏକରେ ଛଅଟା ଶୂନ ନେକ୍ସଟ କୋଶ୍ଚନରେ ଅଛି ନେକ୍ସଟ କୋଶ୍ଚନରେ ଅଛି ଏକ ଦଶ ଶହ ହଜାର ଅୟୁତ ପାଞ୍ଚଟି ଅୟୁତ ଘରେ ଅଛି ତାହେଲେ ପାଞ୍ଚ ଅୟୁତ ସମାନ ପାଞ୍ଚରେ ଚାରୋଟି ଶୂନ ତାପରେ ଏକ ଏକ ଲକ୍ଷ ସ୍ଥାନରେ ଅଛିଟା ଅୟୁତ ସ୍ଥାନରେ ଅଛି ତା'ପରେଟା ଏକ ଲକ୍ଷ ସ୍ଥାନରେ ଅଛି ଲେଖିବ ଏକର ସ୍ଥାନୀୟମାନ ସମାନ ଏକ ଲକ୍ଷ ସମାନ ଏକରେ ପାଞ୍ଚଟି ଶୂନ ବୁଝି ହେଲା ତାପରେ କୋଶ୍ଚିନ୍ ନମ୍ବର ଫୋର୍ ଦେଖ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖ ପ୍ରଶ୍ନ ଅଛି ତାହେଲେ ସଂଖ୍ୟାଟି ଅଛି ଏକ ଦଶ ଶହ ହଜାର ଅୟତ ଲକ୍ଷ ତାହେଲେ ବିସ୍ତାରିତ କରି ଲେଖିବା ମାନେ ପ୍ରଥମେ କ'ଣ ଲେଖିବା ପାଞ୍ଚର ସ୍ଥାନୀୟ ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମାନ ଲେଖିବା ପାଞ୍ଚ ଲକ୍ଷ ମାନେ କେତୋଟି ଶୂନ ପାଞ୍ଚରେ ପାଞ୍ଚଟି ଶୂନ ମିଶାଣ ତାପରେ ଛଅର ସ୍ଥାନୀୟ ମୂଲ୍ୟ କେତେ ଛଅ ୟୁ ତ ଛଅରେ ଚାରୋଟି ଶୂନ ତାପରେ ମିଶାଣ ସବୁ ମିଶାଣ ଚିହ୍ନ ଦେଇକି ଲେଖିବ ତାପରେ ତିନିରେ କେତୋଟି ଶୂନ ରହିବ ତିନି ହଜାର ସ୍ଥାନରେ ଅଛି ତାହେଲେ ତିନିରେ ତିନୋଟି ଶୂନ ମିଶାଣ ତାପରେ ଚାରି ଚାରି ସ୍ଥାନୀୟ ମୂଲ୍ୟ କେତେ ଚାରିଶହ ଚାରିରେ ଦୁଇଟି ଶୂନ ମିଶାଣ ତାପରେ ତିନିରେ ତିନି କେଉଁ ସ୍ଥାନରେ ଅଛି ତିନି ସ୍ଥାନୀୟ ମାନ ଦଶକ ସ୍ଥାନ ହେଲେ ଦଶକ ସ୍ଥାନରେ ଅଛି ମାନେ ତିନି ଦଶ ବା ତିରିଶ ଲେଖିଲ ମିଶାଣ ଦୁଇ ଏକ ଯେ ଦୁଇ ବୁଝି ହେଲା ଏଇଟା ତମେ ବୁଝିପାରିଲ ଏଇଭଳି ସମସ୍ତ ପ୍ରଶ୍ନର ଉତ୍ତର ଏଇଗୁଡ଼ା ସବୁ କରିବ ହେଲା ଯଦି ନ ପାରିବ ତାହେଲେ ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ କାହାର ଆନ୍ସର୍ କ'ଣ ହେବ କହିଦେବି तपर क् केश्चिन नम्बर फाइभ देख क्वेन नम्बर फाइभ सिमि गएर तम सबै गरिपन नम्बर फाइभ अझ बाख्या गुडिक संक्षिप्त रूप लेख संख्या गुडिकर संक्षिप्त रूप लेख त दुई लक्ष मिसा आठ युत मिसा सत हजार मिसा तिन शिशा चालिस पाँच संक्षिप्त रूप म जो मूल अङ्क गुडिक देखिक लेखिदेब सहज तुमको त मूल गुड़ी को देखिक ପାଖକୁ ପାଖ ଲେଖାଇ ଦେବ ତାହେଲେ ପ୍ରଥମେ କ'ଣ ଅଛି ଦୁଇ ତାପରେ ଅଛି ଆଠ ତାପରେ ଅଛି ସାତ ତାପରେ ଅଛି ତିନି ତାପରେ ଅଛି ଚାରି ତାପରେ ଅଛି ପାଞ୍ଚ ତା'ହେଲେ ସଂଖ୍ୟାଟି କ'ଣ ହେଲା ଦୁଇ ଲକ୍ଷ ଆଠ ଅୟତ ସାତ ହଜାର ତିନିଶହ ପଇଁଚାଳିଶ ଇଏ ବି ସେଇ ଟାଇପ୍ର ଅଛି ନା ନାହିଁ ଇଏ ଦୁଇ ଲକ୍ଷ ଅଛି ଦୁଇ ଲକ୍ଷ ସ୍ଥାନରେ ରଖିଲେ ତା'ପରେ ଆଠ ୟୁତ ଅଛି ଆଠକୁ ଅୟୁତ ସ୍ଥାନରେ ରଖିଲେ ସାତ ହଜାର ସାତ ହଜାର ସ୍ଥାନରେ ଅଛି

ଗ ନମ୍ବର ଦେଖ ଗ ନମ୍ବର ପ୍ରଥମଟା ଦେଖ ଏକ ଦୁଇ ତିନି ଚାରି ପାଞ୍ଚ ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ପ୍ରଥମଟା ତାମାନେ ତୁମର ସଂଖ୍ୟାଟି ପାଞ୍ଚ ଅଙ୍କ ବିଶିଷ୍ଟ ହେବ ତା'ହେଲେ ଉତ୍ତର କ'ଣ ହେବ ଚାରି ଅୟୁତ ହଜାର ସ୍ଥାନରେ ଶୂନ ଅଛି ତାହେଲେ ଶୂନ ଚାରି ଶୂନ ତିନି ଶୂନ ନଅ ଚାରି ଶୂନ ତିନି ଶୂନ ନଅ ତା'ହେଲେ ଚାରି ଅୟୁତ ତିନିଶହ ନଅ ବୁଝି ହେଲା ତାପରେ ଘ ନମ୍ବର ଦେଖ ঘৰ নম্বৰ টি কে পৃষ্ঠ সংখ্যা এক দুই তিনি চাৰি পাঁচ ছুষ্ঠ সংখ্যা মানে এক লক্ষি অয়ুত তিনি হাজাৰ চাৰিশ ছপন এক লক্ষ দুইত তিনি হাজাৰ চাৰিশ ছপন বুজি তাৰপৰা উঁ উম এক দশ শজাৰ অত লক্ষে পাঁচ লক্ষ মানে এটা ছয় অক পৃষ্ঠ সংখ্যাটি হ'ব ছয় অকৃষ্ঠ সংখ্যা মানে ପାଞ୍ଚ ପୁଣି ଗୋଟେ ପାଞ୍ଚ ପୁଣି ଗୋଟେ ପାଞ୍ଚ ତାପରେ ଗୋଟେ ପାଞ୍ଚ ଏକ ଦୁଇ ତିନି ଚାରି ତା'ପରେ ଦୁଇଟି ଶୂନ ବୁଝିଲା ପାଞ୍ଚ ଲକ୍ଷ ପାଞ୍ଚ ପାଞ୍ଚ ହଜାର ପାଞ୍ଚଶହ ପିଲାମାନେ ଏହି ଭିଡ଼ିଓରେ ଆମେ ପାଞ୍ଚ ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଉତ୍ତର କଲେ ଆମେ ପାର୍ଟ ଟୁରେ ଆଉ ଅବଶିଷ୍ଟ ପ୍ରଶ୍ନର ଉତ୍ତର କରିବା ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ ଗୋଟେ ଲାଇକ୍ କରିବ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ବି ସେୟାର୍ କରିବ धन्यवाद